କେନ୍ଦୁଝର ସହରଠାରୁ ମାତ୍ର 10 କିଲୋମିଟର ଦୂରରେ ସବୁଜ ବନାନୀ ପରିବେଷ୍ଟିତ ନୈସର୍ଗିକ ପ୍ରକୃତି କୋଳରେ ଶୋଭା ପାଉଛି ବଡ଼ ଘାଗରା ଜଳପ୍ରପାତ। ପାହାଡ଼ ଉପରେ ପ୍ରବାହିତ ମାଛ କାନ୍ଦଣା ନଦୀରୁ ଏହି ଜଳପ୍ରପାତର ସୃଷ୍ଟି। ଘୋ ଘୋ ଗର୍ଜନ କରି ଜଳ ପଡ଼ୁଥିବାରୁ ସ୍ଥାନୀୟ ଲୋକେ ସେ ସ୍ଥାନର ନାମ ଘାଗରା ରଖିଥିବା ବିଶ୍ୱାସ କରାଯାଏ। ପାଖାପାଖି 100 ଫୁଟ ଉଞ୍ଚରୁ ଝରୁଥିବା ଜଳପ୍ରପାତର ଦୃଶ୍ୟ ଆଗନ୍ତୁକ ପର୍ଯ୍ୟଟକମାନଙ୍କ ହୃଦୟରେ ଆଣିଦିଏ ଅପାର ଆନନ୍ଦ। ପର୍ଯ୍ୟଟକଙ୍କ ସୁବିଧା ଲାଗି ଏହାର ନିକଟରେ ରହିଛି ପାନ୍ଥଶାଳା, ଯେଉଁଠି ଆପଣ ଚାହିଁଲେ ରାତି କଟାଇପାରିବେ।